ଜୀବନ ଓ ଜୀବିକା ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବନର ସୃଷ୍ଟି ହେଲେ ଜୀବନକୁ ଜୀବିତ ରଖିବାକୁ ଜୀବିକା ନିର୍ବାହ କରିବାକୁ ପଡ଼େ। ଜୀବିକା ଠାରୁ ଦୂରେଇ ଗଲେ ଜୀବନରେ କଷ୍ଟ ସହିବାକୁ ପଡ଼େ। ଜୀବନ ଆଉ ଜୀବିକା ଭିତରେ ମଣିଷ ସଦାସର୍ବଦା ରୁନ୍ଧି ହୋଇଯାଏ। ତଥାପି ତା ଭିତରେ ମଣିଷ ଟିକେ ଖୋଜୁଥାଏ ଫୁରସତ, ଟିକେ ଖାଲି ସମୟ, ଯେଉଁଥିରେ କି ସେ ତାର ଆପଣାର ମଣିଷମାନଙ୍କ ଗହଣରେ କିଛି ସମୟ ଅବସର ବିନୋଦନରେ ଉପଯୋଗ କରିବ। ଟିକିଏ ଖୁସି, ଟିକିଏ ହସ, ଟିକିଏ ମଜା ମଜଲିସ୍, ଏଇ ତ ଜୀବନକୁ ଉପଭୋଗ କରିବାର ପ୍ରକୃତ ଉପାୟ। ଖାସ୍ ସେଇଥିପାଇଁ ଚିରାଚରିତ କାଳରୁ ପାଳିତ ହେଉଛି ଆମର ପର୍ବପର୍ବାଣୀ। ଆମେ ଓଡ଼ିଆ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କର 12 ମାସରେ 13 ପର୍ବ ଓଡ଼ିଆ ଘରେ ଆନନ୍ଦରେ ପାଳିତ ହୁଏ। ଓଡ଼ିଶାରେ ସେହିପରି ପାଳିତ ହୁଏ ଗଣପର୍ବ ରଜ। ରଜ ଆସିଲେ ମନରେ ଗୋଟେ ଅହେତୁକ ଖୁସି ଆସେ। ମନେ ପଡ଼ିଯାଏ କୁମାରୀ ବେଳର ରଜ ସଜବାଜ, ଦୋଳି, ପିଠାପଣା ଆଉ ସାଙ୍ଗସାଥି କଥା। ହେଲେ 1850 କିଲୋମିଟର ପଛକୁ ଫେରିଯାଇ ସବୁବେଳେ ସମ୍ଭବ ହୋଇନଥାଏ ରଜ ପାଳନ କରିବା। ଯେଉଁଠି ରହିଛନ୍ତି ସେଇ ଅବସ୍ଥିତିରେ ପାଳନ କରିବା ଆମେ ରଜ, ବଜାୟ ରଖିବା ଆମର ସଂସ୍କୃତି ଆଉ ଆମର ପରମ୍ପରା। ନିଦାଘର ଅସହ୍ୟ ଗୁଳୁଗୁଳିର ଅନ୍ତରେ, ଆକାଶର ଘନ କଳା ବାଦଲର ରୋଷଣୀରେ ଆଉ ଝିପ୍ ଝିପ୍ ବର୍ଷାରେ ରଜସ୍ୱଳା ଧରିତ୍ରୀକୁ ଚୁପି ଚୁପି ପାଦ ପକାଇ ଆସେ ରଜ। ପଲ୍ଲୀରୁ ସହର ଯାଏ ଆବାଳ ବୃଦ୍ଧ ବନିତା ପିଠାପଣା ଆଉ ଖାଦ୍ୟର ସମ୍ଭାରରେ ସଜବାଜରେ ତପ୍ତର ହୋଇଥାନ୍ତି ରଜ ସ୍ୱାଗତରେ। ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି ହେଉଛି ନାରୀ। ଧରିତ୍ରୀ ମାତା ମଧ୍ୟ ନାରୀ। ରଜସ୍ୱଳା ଧରିତ୍ରୀର କଷ୍ଟ ମର୍ମେ ମର୍ମେ ଅନୁଭବ କରେ ଓଡ଼ିଆ ଜାତି ଆଉ ଓଡ଼ିଆ ନାରୀ। ସେଇଥିପାଇଁ ରଜସ୍ୱଳା ଧରିତ୍ରୀକୁ ସମ୍ମାନ ଜଣାଇ ପାଳିତ ହୁଏ ରଜ। ରଜ 3 ଦିନ। ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଓ ଶେଷ ରଜ ବା ବସୁମତୀ ସ୍ନାନ। ରଜସ୍ୱଳା ଧରିତ୍ରୀକୁ କଷ୍ଟ ନ ଦେବା ପାଇଁ କୃଷକମାନଙ୍କୁ ହଳ ଲଙ୍ଗଳ ଧରିବାକୁ ମନା, ଭୂଇଁ ଚଷିବାକୁ ମନା। କୁମାରୀ କିଶୋରୀମାନଙ୍କୁ ଖାଲି ପାଦରେ ଭୂଇଁ ଉପରେ ଚାଲିବାକୁ ମନା। ନାରୀମାନଙ୍କୁ ଶିଳରେ ବାଟିବାକୁ ମନା, ପନିକିରେ କାଟିବାକୁ ମନା। କେବଳ ଦୋଳି, ପିଠାପଣା, ଖାଦ୍ୟ, ମସ୍ତି ମଜା ଆଉ ନାଚ ଗୀତର ଆସର। ରଜ ଆସେ କୁଆଁରୀ ଝିଅର ଟିପି ଟିପି ଚନ୍ଦନ ଟୋପାରେ। ରଜ ଆସେ କିଶୋରୀର ଅଳତା ବୋଳା ପାଦରେ। ରଜ ଆସେ କୁଆଁରୀର ଟିପି ଟିପି ଚନ୍ଦନ ଟୋପାରେ। ରଜ ଆସେ କିଶୋରୀର ଅଳତା ବୋଳା ପାଦରେ। ରଜ ଆସେ ନବବସ୍ତ୍ର ପରିଧାନରେ। ରଜ ଆସେ ପଟାଦୋଳି, ଚକ୍ରଦୋଳି ଆଉ ରଜ ଗୀତରେ। ରଜ ଆସେ ଆଈ ଜେଜେମାର ଖିଲିପାନ ଭଙ୍ଗାରେ। ସମ୍ପର୍କକୁ ମଜବୁତ କରି ବାଗୁଡ଼ି ଖେଳ, ତାସ ଖେଳ ଆଉ ଲୁଡୁ ଖେଳରେ। ରଜ ଆସେ ମା ମାଉସୀଙ୍କର ପୋଡ଼ପିଠା ଆଉ ପାରମ୍ପରିକ ପିଠାରେ। ରଜ ଆସେ ମା ମାଉସୀଙ୍କର ପୋଡ଼ପିଠା ଆଉ ପାରମ୍ପରିକ ପିଠାରେ। ହଜାଇ ଦିଏ ଆନନ୍ଦ ଉଲ୍ଲାସରେ ଆଉ ଦୋଳି ଖେଳରେ। ହଜାଇ ଦିଏ ଆନନ୍ଦ ଉଲ୍ଲାସରେ ଆଉ ଦୋଳି ଖେଳରେ।